ପିଲାମାନେ, ଆଜି ଆମେ କ'ଣ ପଢିବା? ବସ୍ତୁ ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ। ପରିବର୍ତ୍ତନ। ତାହେଲେ ଆମେ ଏଠି ଫାଷ୍ଟ ପଢିବା। ଏଠି ଆମର ତିନିଟା ଜିନିଷ ଅଛି। ଗୋଟେ ହଉଛି ବସ୍ତୁ, ଆଉ ଗୋଟେ ଆଉ ହଉଛି ଗୋଟେ ପଦାର୍ଥ, ପଦାର୍ଥ, ଆଉ ଗୋଟେ ହଉଛି ପରିବର୍ତ୍ତନ। ପରିବର୍ତ୍ତନ। ମତେ କହିପାରିବ ବସ୍ତୁ କ'ଣ? ବସ୍ତୁ ଆମେ କହିଲେ କାହାକୁ କହିବା? ବସ୍ତୁ କହିଲେ ସବୁ ସବୁ କ'ଣ? ବସ୍ତୁ ସବୁ ସବୁ ଆମ ଚାରି ପାଖରେ ଯାହା ଚାରିପାଖରେ ଅଛି, ଯାହା ସବୁ ଆମେ ତାକୁ କ'ଣ କହିବା? ବସ୍ତୁ। ବସ୍ତୁ। ଆଉ ପଦାର୍ଥ କ'ଣ? ପଦାର୍ଥ ସାର୍ ଯାହାର କ'ଣ ଅଛି, ଯାହାକୁ ଆମେ ଛୁଇଁ ପାରିବା। ଆଉ ତାର ଗୋଟେ ଗୋଟେ ଓଜନ ଥିବ। ଥିବ। ମାନେ ତାର ବସ୍ତୁତ୍ୱ ଥିବା ଦରକାର। ଆଉ କ'ଣ ଥିବା ଦରକାର? ଆଉ ତାର ସେ କିଛି ସ୍ଥାନ ଅଧିକାର କରୁଥିବା ଦରକାର। କ'ଣ ଅଧିକାର କରୁଥିବା ସ୍ଥାନ ଦରକାର? ଅଧିକାର। ସ୍ଥାନ। ଠିକ ହେଲା। ତେଣୁ ଆମେ ପଢିଲେ ବସ୍ତୁ, ଆଉ ଗୋଟେ ହେଲା ପଦାର୍ଥ, ଆଉ ଗୋଟେ ଜିନିଷ ହଉଛି ପରିବର୍ତ୍ତନ। ତେଣୁ ପରିବର୍ତ୍ତନ କ'ଣ, କିଏ କହିବ? ଜାଣିନ ପରିବର୍ତ୍ତନ କ'ଣ? ତାହେଲେ ଠିକ ଅଛି, ଆସ, ଏଇଥିରେ ଆମେ କ'ଣ ପଢିବା? ପରିବର୍ତ୍ତନ। ଏଇ ପଦାର୍ଥରେ କ'ଣ କ'ଣ ପରିବର୍ତ୍ତନ ହଉଛି ପଢିବା। ଠିକ ଅଛି। ତେଣୁ ଆମ ଚାରି ପାଖରେ ସବୁବେଳେ ପରିବର୍ତ୍ତନ ହଉଛି ନା ହଉନି? ହଉଛି। କ'ଣ କ'ଣ ପରିବର୍ତ୍ତନ ହଉଛି, ଏକ୍ଜାମ୍ପଲ ଦେଲ। ଆମ ଚାରିପଟେ ଯୋଉଟାକ ଆମ ନିକଟରେ ଘଟୁଛି। ଘଟୁଛି ଆଉ ହେଲା, ସେଗୁଡାକ ଆମେ ଅତି ସହଜରେ ବି ଜାଣି ପାରୁଛୁ। ପାରିବେ। ସେଇ ପରିବର୍ତ୍ତନ ଗୁଡା କ'ଣ ସବୁ? ହଁ, ପରିବର୍ତ୍ତନ ସବୁ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା ଆମେ ଜାଣିନ ପରିବର୍ତ୍ତନ? ତେଣୁ ଅନେକ ଗୁଡ଼ିଏ ପରିବର୍ତ୍ତନ ଅଛି। କିଛି ପରିବର୍ତ୍ତନ ଅଛି ଯୋଉଟାକ ପ୍ରକୃତିରେ ଅଟୋମେଟିକ ହେଇଥାଏ, ଆମେ ତାକୁ ନିୟନ୍ତ୍ରଣ କରି ନଥାଏ। ନଥାଉ। ଠିକ ଅଛି। ତେଣୁ କେତେକ ପରିବର୍ତ୍ତନ ଅଛି, ସେଗୁଡାକ ହଉଛି ପ୍ରାକୃତିକ ପରିବର୍ତ୍ତନ। କୋଉ ପରିବର୍ତ୍ତନ? ପ୍ରାକୃତିକ। Natural changes. Changes. ହେଲା, ପରିବର୍ତ୍ତନ ମାନେ ଚେଞ୍ଜ, ଯୋଉଗୁଡାକ ଚେଞ୍ଜ ହଉଛି। ତେଣୁ କିଛି ପରିବର୍ତ୍ତନ ଅଛି, ସେଗୁଡା ହଉଛି ନ୍ୟାଚୁରାଲ। ପ୍ରାକୃତିକ ଉପାୟରେ ଯୋଉ ପରିବର୍ତ୍ତନ ହେଇଥାଏ, ତାକୁ କ'ଣ କୁହାଯାଏ? ନ୍ୟାଚୁରାଲ ଚେଞ୍ଜେସ୍ ବା ପ୍ରାକୃତିକ ପରିବର୍ତ୍ତନ। ଆଉ ଗୁଡା ହଉଛି କ'ଣ? ମଣିଷ ସେ ପରିବର୍ତ୍ତନ କରିଥାଏ। ସେ ପରିବର୍ତ୍ତନ କିଏ କରିଥାଏ? ମଣିଷ। ମଣିଷ। ଠିକ ହେଲା। ମଣିଷ ଦ୍ୱାରା ସେ ପରିବର୍ତ୍ତନ ହେଇଥାଏ, ତାକୁ କ'ଣ କୁହାଯାଏ? ମନୁଷ୍ୟକୃତ ପରିବର୍ତ୍ତନ। କ'ଣ କୁହାଯାଏ? ପରିବର୍ତ୍ତନ ମନୁଷ୍ୟ ମନୁଷ୍ୟକୃତ ପରିବର୍ତ୍ତନ ବା ତାକୁ କହିବା ମ୍ୟାନ ମେଡ୍ ଚେଞ୍ଜେସ୍ ବା ଆନ୍ଥ୍ରୋପୋଜେନିକ ଚେଞ୍ଜେସ୍। ତେଣୁ ଆସ, ଆମେ ଦେଖିବା ଆମ ଚାରି ପାଖରେ ଯୋଉ ପରିବର୍ତ୍ତନ ହଉଛି, କେତେକ ପରିବର୍ତ୍ତନ କ'ଣ କ'ଣ ହଉଛି ପ୍ରାକୃତିକ, କେତେକ ପରିବର୍ତ୍ତନ ମନୁଷ୍ୟକୃତ। ଠିକ ଅଛି। ତେଣୁ ପ୍ରାକୃତିକ ପରିବର୍ତ୍ତନ ଆଉ ମନୁଷ୍ୟକୃତ ପରିବର୍ତ୍ତନ ମଧ୍ୟରେ ଆମେ ପାର୍ଥକ୍ୟ ଦର୍ଶେଇବା। ତେଣୁ ଗୋଟେ ବସ୍ତୁ ହଉଛି ଓଦା ଲୁଗା। ଗୋଟେ ବସ୍ତୁ କ'ଣ? ଓଦା ଲୁଗା। ତେଣୁ ଓଦା ଲୁଗାଟା ଶୁଖିଯିବା ପ୍ରାକୃତିକ ପରିବର୍ତ୍ତନ ନା ମନୁଷ୍ୟକୃତ ପରିବର୍ତ୍ତନ? ପ୍ରାକୃତିକ ପରିବର୍ତ୍ତନ, ହଁ ନା ନାଇଁ? ଓଦା ଲୁଗା ଶୁଖିଯିବାଟା କୋଉ ପରିବର୍ତ୍ତନ? ପ୍ରାକୃତିକ ପରିବର୍ତ୍ତନ। ଠିକ ହେଲା। କହିବା କାଠ, କାଠଟା ଜାଳିବା ପ୍ରାକୃତିକ ନା ମନୁଷ୍ୟକୃତ? ଆମେ ଜାଳୁଛେ, ମଣିଷ ନିଜେ ଜାଳୁଛେ। ତେଣୁ ସେଇଟା ହେଲା କ'ଣ? ମନୁଷ୍ୟକୃତ ପରିବର୍ତ୍ତନ। ଆଉ କେତେଟା ପରିବର୍ତ୍ତନର ଉଦାହରଣ ଦେଲ? ଆଉ ସାର୍ ଫୁଲ ଫଳରେ ପରିଣତ ହବା। ଫୁଲ ଫଳରେ ପରିଣତ ହବା ପ୍ରାକୃତିକ ନା ମନୁଷ୍ୟକୃତ? ସାର୍, ପ୍ରାକୃତିକ। ପ୍ରାକୃତିକ। ଠିକ ହେଲା। ସେଇଭଳିଆ କ'ଣ, ପୋଖରୀ ଫୁଲ ହେଇଯିବ ବର୍ଷା ପାଣିରେ? ସାର୍, ମନୁଷ୍ୟ। ପ୍ରାକୃତିକ। ହଁ ସାର୍। ହେଲା, ଆଉ ଗୋଟେ ମନୁଷ୍ୟକୃତ ପରିବର୍ତ୍ତନର ଉଦାହରଣ ଦେଲ। ଘରଟା ତିଆରି କରିବା। ଠିକ ହେଲା। ଆଗରୁ ଘର ନଥିଲା, ଏବେ କଣ ହେଇଗଲା? ଘର ତିଆରି ହେଇଗଲା। ତେଣୁ ଏଇଟା କୋଉ ପରିବର୍ତ୍ତନ? ମନୁଷ୍ୟକୃତ ପରିବର୍ତ୍ତନ। ଆଉ ଗୋଟେ ମନୁଷ୍ୟକୃତ ପରିବର୍ତ୍ତନ ଉଦାହରଣ ଦିଅ। ସାର୍, ଆଉ ଗୋଟେ ହେଲା କ'ଣ? ସାର୍, ଗଛ ନେଇ ଗଛ କାଟିବା ମନୁଷ୍ୟକୃତ ପରିବର୍ତ୍ତନ। ଠିକ ଅଛି। ହେଲା, ମହମବତୀ ଜଳିବା ମନୁଷ୍ୟକୃତ ନା ପ୍ରାକୃତିକ? ସାର୍, ମନୁଷ୍ୟ। ମଣିଷ ତାକୁ ଜଳେଇଲେ ମନୁଷ୍ୟକୃତ ହବ। ଠିକ ଅଛି। ହେଲା, ଜଳ ବାଷ୍ପରେ ପରିଣତ ହବ? ସାର୍, ଇଏ ପ୍ରାକୃତିକ। ଆମେ ରୋଷେଇ କରିବା କୋଉ ପରିବର୍ତ୍ତନ? ସାର୍, ମନୁଷ୍ୟ। ମନୁଷ୍ୟକୃତ। ତେଣୁ ଏଇଭଳିଆ ଅନେକ ଗୁଡ଼ିଏ ପରିବର୍ତ୍ତନ ଅଛି। ହେଲା ତ, ଆମେ କ'ଣ ଦେଖିଲେ? ଏଇ ଚାପ୍ଟର ଆମେ ଚେଞ୍ଜ ବିଷୟରେ ଦେଖୁଛେ। କାହା ବିଷୟରେ? ଚେଞ୍ଜ। ତ ଚେଞ୍ଜ ମାନେ କ'ଣ ନା ଯୋଉଗୁଡାକ ଏମିତି କିଛି ଜିନିଷ ଯୋଉଟା ପୂର୍ବ ଠାରୁ କ'ଣ ହେଇଯାଉଛି? ବଦଳି ଯାଉଛି। ହଁ ନା ନାଇଁ? ହେଲା, change is an act by which a thing forms or becomes different than its previous form. ଠିକ ହେଲା। ପୂର୍ବରୁ ଯୋଉ ଭଳିଆ ଥିବ, ସେ ଏବେ ସେଥିରୁ କ'ଣ ହେଇଯିବ? ଅଲଗା ହେଇଯିବ। ଠିକ ହେଲା। ଯେମିତି ବରଫ ତରଳିବା, ଆଗରୁ ବରଫ ଥିଲା, ଏବେ ପାଣି ହେଇଗଲା। ଠିକ ଅଛି। ହେଲା, ଜଳ ବାଷ୍ପରେ ପରିଣତ ହବା। ଠିକ ଅଛି। Steaming of water. ତେଣୁ ଜଳ ବାଷ୍ପରେ ପରିଣତ ହବା, ଇଭାପୋରେସନ ଅଫ ୱାଟର। ତେଣୁ ସେ ଆଗ ଜଳ ଥିଲା, ଏବେ କୋଉଥିରେ ପରିଣତ ହେଇଗଲା? ବାଷ୍ପରେ ପରିଣତ ହେଇଗଲା। ଠିକ ଅଛି। ତେଣୁ ଏଇ ଯୋଉ ପରିବର୍ତ୍ତନ, ଦେଖ, ଏଇ ଯେମିତି ଗଛଟା ଥିଲା, ଏ ପତ୍ର ଗୁଡାକ ଆଗରୁ କ'ଣ ଥିଲା? ଗ୍ରୀନ ଥିଲା। ଏବେ ହେଇଯାଇଛି କ'ଣ? ସାର୍, ନାଲି। ନା ନାରଙ୍ଗୀ ରଙ୍ଗ ହେଇଯାଇଛି ବା ୟେଲୋଇସ୍ ହେଇଯାଇଛି। ତେଣୁ ଏଇ ଯୋଉ ରଙ୍ଗ, ଏଇ ରଙ୍ଗରେ ବି ପରିବର୍ତ୍ତନ ହେଇଛି। ବରଫ ତରଳୁଛି। ତେଣୁ ଏସବୁ କ'ଣ ହଉଛି? ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହଉଛି। ହେଲା, changing the nature from one form to another. ତାହେଲେ ସେଇଟାକୁ ଆମେ କ'ଣ କହିବା? This is called change. ଆମେ ସେଇଟାକୁ କ'ଣ କହିବା? ଚେଞ୍ଜ ବୋଲି। Change. Change ବୋଲି କହିବା, ପରିବର୍ତ୍ତନ ବୋଲି କହିବା। ତେଣୁ ଆମ ଚାରି ପାଖରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଅଛି। ଆମ ଚାରିପାଖରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଅଛି। କେତେକ ସାଧାରଣ ପରିବର୍ତ୍ତନ ଆଉ କେତେକ କ'ଣ ଦେଖ। ତେଣୁ ଆମେ ଏଇ ଯୋଉ ପରିବର୍ତ୍ତନ ଗୁଡାକ, କେତେକ ପରିବର୍ତ୍ତନ ଆମେ ତାକୁ କିଭଳି ବିଭକ୍ତ କରିପାରିବା? କେତେକ ପରିବର୍ତ୍ତନ ଅଛି ବହୁତ ଧୀରେ ଧୀରେ ହବ, କେତେକ ପରିବର୍ତ୍ତନ ଅଛି ବହୁତ ଜୋରରେ ହବ, ହଁ ନା ନାଇଁ? ଠିକ ଅଛି। କେତେକ ପରିବର୍ତ୍ତନକୁ ଆମେ କହିବା ଫିଜିକାଲ ଚେଞ୍ଜ, ଆଉ ଗୁଡାକ କହିବା କେମିକାଲ ଚେଞ୍ଜ, ମାନେ ଭୌତିକ ପରିବର୍ତ୍ତନ ଆଉ ଆଉ ଗୋଟେ କ'ଣ? ଆଉ ଗୋଟେ ହଉଛି ରାସାୟନିକ ପରିବର୍ତ୍ତନ। ତେଣୁ ଆମେ ଏଇଠି ଦେଖିବା କ'ଣ? ଏଇଠି ଏଇ ଚାପ୍ଟରରେ ଆମେ ପଢିବା ଭୌତିକ ପରିବର୍ତ୍ତନ ବା ଫିଜିକାଲ ଚେଞ୍ଜ କ'ଣ ଆଉ ରାସାୟନିକ ପରିବର୍ତ୍ତନ ବା କେମିକାଲ ଚେଞ୍ଜ କ'ଣ। ଆଉ ଗୋଟେ ହେଲା ରିଭର୍ସିବୁଲ ଆଉ ଇରିଭର୍ସିବୁଲ ଚେଞ୍ଜ। ହେଲା, କିଛି ପରିବର୍ତ୍ତନ ହଉଛି ପ୍ରତ୍ୟାବର୍ତ୍ତୀ, ସେ ପୂର୍ବ ଅବସ୍ଥାକୁ ଫେରି ଆସିବ, ସେଗୁଡ଼ା ହଉଛି ରିଭର୍ସିବୁଲ। ଆଉ ଗୋଟେ ହଉଛି ଇରିଭର୍ସିବୁଲ, ସେ ପୂର୍ବ ଅବସ୍ଥାକୁ ଫେରି ଆସିପାରିବ ନାହିଁ, ସେଇଟା ହଉଛି ଅପ୍ରତ୍ୟାବର୍ତ୍ତୀ ଚେଞ୍ଜ। ଠିକ ଅଛି। ଆଉ ଗୋଟେ ହଉଛି କ'ଣ ନା periodic and non periodic changes। Periodic ମାନେ କ'ଣ? କିଛି ସମୟ ପରେ ସେ ରିପିଟ୍ ହଉଥିବ। ଠିକ ଅଛି। ଯେମିତି ଘଣ୍ଟା କଣ୍ଟାଟା, ସିଏ ଆଗକୁ ଚାଲିଗଲା, ପୁଣି ପଛକୁ ଆସିଲା, ପୁଣି ଆଗକୁ ଚାଲିଗଲା, ପୁଣି ପଛକୁ ଫେରିଲା। ଏଇଟା ହେଲା ପିରିୟଡିକ। ଆଉ ଗୋଟେ ହେଲା ନନ୍ ପିରିୟଡିକ। ଠିକ ହେଲା। ନନ୍ ପିରିୟଡିକ ମାନେ କ'ଣ? ସେଇଟା ରିପିଟ୍ ହଉ ନଥିବ। ତେଣୁ ଆମେ ଏଇଗୁଡାକ ବିଷୟରେ ଆମେ ଡିଟେଲ୍ସ ଏଇ ଚାପ୍ଟରରେ ଚେଞ୍ଜକୁ ଆମେ କ'ଣ କରିବା? ପଢିବା। ଠିକ ଅଛି, ବୁଝା ପଡୁଛି? ତେଣୁ ଆମେ କ'ଣ ଜାଣିଲେ? ସବୁ ପରିବର୍ତ୍ତନ ଏକା ପ୍ରକାର? ସବୁ ପରିବର୍ତ୍ତନ ଏକା ପ୍ରକାର ନୁହେଁ। ତେଣୁ ବିଭିନ୍ନ ପ୍ରକାର ପରିବର୍ତ୍ତନ ଅଛି। ହେଲା, ତେଣୁ ଆମେ ପୂର୍ବ ଶ୍ରେଣୀରେ କିଛି କିଛି ପଢିଛେ। ଏ କ୍ଲାସରେ ଆମେ ଆଉ ଟିକେ ତା ବିଷୟରେ ଅଧିକ ପଢିକି ତାକୁ ବିଭକ୍ତ କରିବା। ବର୍ତ୍ତମାନ ଗୋଟେ କାମ କରିବା। କରିବା ଗୋଟେ କାମ। କ'ଣ କରିବା ନା ଗୋଟେ ମହମବତୀଟା ଜାଳିବା। କ'ଣ କରିବା? ମହମବତୀ ଜାଳିବା। ତେଣୁ ମହମବତୀରେ କିଛି ପରିବର୍ତ୍ତନ ହବ। ହବ। ମହମବତୀର ଆକାର ଛୋଟ ହେଇ ହେଇ ଯିବ, ସେ ଜଳିକି ସରି ସରି ଯିବ, ମହମବତୀ ଉପରୁ କିଛି ତରଳିବ। ଠିକ ଅଛି। ତେଣୁ ତାର ଶିଖା, ତରଳ ମହମ। ତେଣୁ ଏଇଭଳିଆ ଆମେ କିଛି ପରିବର୍ତ୍ତନ ଲକ୍ଷ୍ୟ କରିବା। ତେଣୁ ମହମବତୀଟି ଜଳି ଜଳି କ'ଣ ହବ? ସରିଯିବ ଏବଂ ଲାଷ୍ଟକୁ ମହମବତୀଟା ଲିଭି ବି ଯିବ। ତାର ପ୍ଲେଟ୍ ଉପରେ କ'ଣ ରହିଯାଇଥିବ? କିଛି କିଛି ମହମ ରହିଯାଇଥିବ। କ'ଣ ରହିଯାଇଥିବ? ମହମବତୀ। ହେଲା। ତେଣୁ ଏଇଥିରେ ଆମେ କ'ଣ ଜାଣିଲେ? ମହମବତୀ କୋଉଥିରେ ତିଆରି? ମହମରେ ତିଆରି। ହେଲା। ତେଣୁ ମହମ ଏକ କୋଉ ପଦାର୍ଥ? ଦହନୀୟ ପଦାର୍ଥ। କୋଉ ପଦାର୍ଥ? ଦହନୀୟ ପଦାର୍ଥ। ମାନେ ସେ ଜଳିବ। ମହମ କ'ଣ ହବ? ଜଳି ଜଳିବ। ତେଣୁ ଜଳିକି ସେଥିରୁ ନିଆଁ ଲାଗିକି କ'ଣ ହୁଏ? ସଳିତାରେ ନିଆଁ ଲାଗିଲେ ତରଳି ସିଏ ଜଳେ। ଠିକ ହେଲା। ଆଉ ମହମବତୀ ଜଳିବା ବେଳେ କିଛି ମହମ ତରଳେ ନା ତରଳେନି? ତରଳିବ। ଆଉ ଯୋଉଟା ତରଳିବ ସେ କ'ଣ ହବ? ତଳକୁ ବୋହିଯାଏ। ବୋହି ଆସିବ। ଠିକ ହେଲା। ଆଉ ଆଉ କିନ୍ତୁ କିଛି ବୋହିକି ଆସିଲା। କ'ଣ ସବୁ ବୋହିଗଲା? ଆଉ ବାକି ସବୁ କୁଆଡେ ଗଲା? ଆଉ ସବୁ ଜଳିଗଲା। ଆଉ ସବୁ କ'ଣ ହେଲା? ଜଳିଗଲା। ତେଣୁ ମହମବତୀ ଜଳିବା ବେଳେ ଆମକୁ କ'ଣ ମିଳେ? ଆଲୋକ ମିଳେ ଆଉ ଉତ୍ତାପ ମିଳେ। ଠିକ ଅଛି। ତେଣୁ ମହମ ତରଳିକି ବୋହି ଆସିକି ଥଣ୍ଡା ହେଇକି ପୁଣି ପ୍ଲେଟରେ କ'ଣ ହବ? କଠିନ ହେଇଯିବ। ଆଗରୁ କଠିନ ଥିଲା, ଜଳିଲା ବେଳେ କ'ଣ ହେଲା? ତରଳ। ତରଳ ହେଇଗଲା। ପୁଣି ଜଳି ସାରିଲା ପରେ ପୁଣି ଗ୍ୟାସିୟ। କଠିନ ହେଇଗଲା। ତେଣୁ ଏସବୁ କ'ଣ ହଉଛି? ଏସବୁ ପରିବର୍ତ୍ତନ ହଉନି? ହେଲା। ତେଣୁ ମହମବତୀ ଜଳି ସାରିବା ବେଳକୁ ଏହାର ଅଧିକ ଭାଗ ସରିଯାଇଥାଏ ଆଉ ତାହା ଫେରି ପାଇବା ସମ୍ଭବ। ଯୋଉଟା ଜଳିଗଲା ଆମେ ତାକୁ ଫେରି ପାଇବା? ନାଇଁ ସାର୍। ହେଲା। ତେଣୁ ମହମବତୀର ଯୋଉ ଭାଗ ଗୁଡାକ ଜଳିଗଲା ସିଏ ଆଉ ତାକୁ ଆଉ ଫେରି ପାଇବା ନାହିଁ, ସେଇଟା ପଛକୁ ଫେରି ଆସିପାରିବ ନାହିଁ। କିନ୍ତୁ ଯୋଉ ଭାଗଟା କଠିନ ଥିଲା, ସେ ତରଳ ହେଇଥିଲା, ସେ ପୁଣି କଠିନ ହେଇଗଲା। ଠିକ ହେଲେ। ତେଣୁ ଆମେ ଏଠି ଦିଟା ଜିନିଷ ଦେଖିଲେ। କ'ଣ ଦେଖିଲେ ନା କିଛି ଜିନିଷ ଅଛି, ସେ କିଛି ପରିବର୍ତ୍ତନ ଅଛି, ସେ ପୂର୍ବ ଅବସ୍ଥାକୁ ଫେରି ଆସୁଛି। ଆଉ କିଛି ପରିବର୍ତ୍ତନ ଅଛି, ସେ ପୂର୍ବ ଅବସ୍ଥାକୁ ଫେରି ଆସିପାରୁ ନାହିଁ। ତେଣୁ ଯୋଉଟା ଜଳିଗଲା ସେ ପୂର୍ବ ଅବସ୍ଥାକୁ ଫେରି ଆସିବ ନାହିଁ। ତେଣୁ ଯୋଉଟା ପୂର୍ବ ଅବସ୍ଥାକୁ ଫେରି ଆସିପାରିବ ନାହିଁ, ଆମେ ତାକୁ କୋଉ ପରିବର୍ତ୍ତନ କହିବା? ରାସାୟନିକ ପରିବର୍ତ୍ତନ। ଠିକ ହେଲା। ଯୋଉଟା ଯୋଉଟା କ'ଣ ହବ, ପୂର୍ବ ଅବସ୍ଥାକୁ ଫେରି ଆସିପାରିବ ନାହିଁ, ତାକୁ ଆମେ କ'ଣ କହିବା? ରାସାୟନିକ ରାସାୟନିକ ପରିବର୍ତ୍ତନ। କିନ୍ତୁ କ'ଣ ହେଲା? ମହମଟା ତରଳିଗଲା। ହେଲା, ତରଳିଗଲା, ସେ ପୁଣି କଠିନ ହେଇଗଲା। ତାହେଲେ ପୂର୍ବ ଅବସ୍ଥାକୁ ଫେରିଲା। ତାହେଲେ ସେଟାକୁ ଆମେ କ'ଣ କହିବା? ଭୌତିକ ପରିବର୍ତ୍ତନ। ଠିକ ଅଛି। କିଛି ପରିବର୍ତ୍ତନ ଅଛି ସ୍ଥାୟୀ ପରିବର୍ତ୍ତନ, କିଛି ଅଛି ଅସ୍ଥାୟୀ ପରିବର୍ତ୍ତନ। ସ୍ଥାୟୀ ପରିବର୍ତ୍ତନ କ'ଣ ନା ଯୋଉଟା ଥରେ ହେଲା ମାନେ ଆଉ ଆଉ ଥରେ ଆଉ ହବ ନାହିଁ। ତମେ ବଡ ହଉଛ, ତାହେଲେ ଏଇଟା ସ୍ଥାୟୀ ନା ଅସ୍ଥାୟୀ? ଥରେ ବଡ ହେଇଗଲେ ପୂର୍ବ ଅବସ୍ଥା ଫେରି ଯାଉଛ? ନାଇଁ। ଠିକ ହେଲା। ଜଳ ବାଷ୍ପରେ ପରିଣତ ହବ, ସ୍ଥାୟୀ ନା ଅସ୍ଥାୟୀ? ସାର୍। ଅସ୍ଥାୟୀ। ସେ ପୁଣି ବାଷ୍ପରେ ହେଇଥିଲା, ପୁଣି କ'ଣ ହେଇଯିବ? ଜଳରେ ପରିଣତ ହେଇଯିବ। ଠିକ ଅଛି। ତେଣୁ ଦେଖ, ତେଣୁ ଆମେ ଏଠି ଦି ପ୍ରକାର ପରିବର୍ତ୍ତନ କଥା ଦେଖିଲେ। ଗୋଟେ ହେଲା ସ୍ଥାୟୀ, ଗୋଟେ ହେଲା ଅସ୍ଥାୟୀ। ଗୋଟେ ହେଲା କ'ଣ ହେଲା? ଗୋଟେ ହେଲା ପୂର୍ବ ଅବସ୍ଥାକୁ ଫେରି ଆସୁଥିବ, ଗୋଟେ ହେଲା ପୂର୍ବ ଅବସ୍ଥାକୁ ଫେରି ଆସିପାରୁ ନଥିବ। ଠିକ ଅଛି। ତେଣୁ ଏଠି ଆମେ ଦି ପ୍ରକାର ପରିବର୍ତ୍ତନ ଦେଖିଲେ। ହେଲା, ଯୋଉଟା ଅସ୍ଥାୟୀ ସେଇଟା ହଉଛି କ'ଣ? ଅପ୍ରତ୍ୟାବର୍ତ୍ତୀ। ସରି, ଯୋଉଟା ଅସ୍ଥାୟୀ ସେଇଟା ହଉଛି ପ୍ରତ୍ୟାବର୍ତ୍ତୀ, ମାନେ ସେଇଟା ପୂର୍ବ ଅବସ୍ଥାକୁ ଫେରି ଆସି ପାରିବ। ତେଣୁ କେମିତି ଆମେ ଦେଖିଲେ? ଜଳ ବାଷ୍ପରେ ପରିଣତ ହବା, ସେଇଟା ଅସ୍ଥାୟୀ। ପୁଣି ପୂର୍ବ ଅବସ୍ଥାକୁ ସେ କ'ଣ ହବ? ଫେରି ଆସି ପାରିବ। ଅପ୍ରତ୍ୟାବର୍ତ୍ତୀ। ଅପ୍ରତ୍ୟାବର୍ତ୍ତୀ ମାନେ କ'ଣ ହଉଥିବ? ପୂର୍ବ ଅବସ୍ଥା ଫେରି ପାରୁ ନଥିବ। ପ୍ରତ୍ୟାବର୍ତ୍ତୀ ମାନେ ପୂର୍ବ ଅବସ୍ଥାକୁ ଫେରୁଥିବ। ତେଣୁ ସବୁବେଳେ କ'ଣ? ଅସ୍ଥାୟୀଟା ହଉଛି ପ୍ରତ୍ୟାବର୍ତ୍ତୀ। ଅସ୍ଥାୟୀଟା କ'ଣ? ପ୍ରତ୍ୟାବର୍ତ୍ତୀ। ଅସ୍ଥାୟୀଟା ପୂର୍ବ ଅବସ୍ଥାକୁ ଫେରି ଆସି ପାରିବ। ଆଉ ସ୍ଥାୟୀଟା କ'ଣ? ଅପ୍ରତ୍ୟାବର୍ତ୍ତୀ। କାଠ ଜଳିଯିବା ପ୍ରତ୍ୟାବର୍ତ୍ତୀ ନା ଅପ୍ରତ୍ୟାବର୍ତ୍ତୀ? ଅପ୍ରତ୍ୟାବର୍ତ୍ତୀ। କାଠ ଜଳିଗଲା, ଆଉ ଥରେ ପୂର୍ବ ଅବସ୍ଥାକୁ ଫେରି ଆସିବ ନାହିଁ। ତେଣୁ ସେଇଟା ହଉଛି ଅପ୍ରତ୍ୟାବର୍ତ୍ତୀ। ଆଉ ଏଇ ଯୋଉ ସ୍ଥାୟୀ ପ୍ରତ୍ୟାବର୍ତ୍ତୀ, ତାକୁ ଆମେ କୋଉ ପରିବର୍ତ୍ତନ କହିବା? ସାର୍, ତାକୁ ଭୌତିକ ପରିବର୍ତ୍ତନ ବା ଫିଜିକାଲ ଚେଞ୍ଜ। ଆଉ ଯୋଉଟା ହଉଛି କ'ଣ, ଯୋଉଟା ହଉଛି କ'ଣ ଆମର ସ୍ଥାୟୀ ହେଇଥିବ କିନ୍ତୁ ଫେରି ଆସିପାରୁ ନଥିବ, ତାହେଲେ ତ ଆମେ ତାକୁ କ'ଣ କହିବା? ତାକୁ ରାସାୟନିକ ପରିବର୍ତ୍ତନ। ଠିକ ଅଛି। ତେଣୁ ଆସ, ଆମେ ଏଇଠି ଗୋଟେ ଏକ୍ଜାମ୍ପଲ ଦେଖିବା। ଠିକ ହେଲା, କୋଉ ଗୁଡାକ ସ୍ଥାୟୀ ଆଉ ଅପ୍ରତ୍ୟାବର୍ତ୍ତୀ, ଆଉ କୋଉଗୁଡା ଅସ୍ଥାୟୀ ଆଉ ପ୍ରତ୍ୟାବର୍ତ୍ତୀ। ସ୍ଥାୟୀ ଗୁଡା ସବୁବେଳେ କ'ଣ ହେଇଥିବ? ଅପ୍ରତ୍ୟାବର୍ତ୍ତୀ, ମାନେ ସେ ପୂର୍ବ ଅବସ୍ଥାକୁ ଫେରି ଆସିପାରିବ ନାହିଁ। ଅସ୍ଥାୟୀ ଗୁଡା କ'ଣ ହେଇଥିବ? ପ୍ରତ୍ୟାବର୍ତ୍ତୀ, ମାନେ ସେ ପୂର୍ବ ଅବସ୍ଥା ଫେରି ଆସିପାରୁଥିବ। କହିଲ, କାଠକୁ ଜଳେଇକି ଅଙ୍ଗାର ତିଆରି କରିବା ସ୍ଥାୟୀ ନା ଅସ୍ଥାୟୀ? ସ୍ଥାୟୀ। ସ୍ଥାୟୀ। ଆଉ ପୂର୍ବ ଅବସ୍ଥା ଅଙ୍ଗାରଟା କଣ କାଠ ହେଇଯିବ? ବରଫକୁ ଚରଳେଇକି ତରଳେଇକି ଜଳ ପାଇବା ସ୍ଥାୟୀ ନା ଅସ୍ଥାୟୀ? ସ୍ଥାୟୀ। ଅସ୍ଥାୟୀ। ଠିକ ଅଛି। ତମେ ବଡ ଯୋଉ ତମର ବୃଦ୍ଧି ବିକାଶ ଘଟିବ, ତମେ ବଡ ହେଇଯିବା ସ୍ଥାୟୀ ନା ଅସ୍ଥାୟୀ? ସ୍ଥାୟୀ। ସ୍ଥାୟୀ। ଠିକ ଅଛି। ତାପରେ ଆଉ କଣ, ଯେମିତି କଣ ହେଲା ନା ମହମବତୀ ତରଳିବା? ସାର୍, ଅସ୍ଥାୟୀ। ଅସ୍ଥାୟୀ। ସେ ପୂର୍ବ ଅବସ୍ଥା ଫେରି ଆସି ପାରିବ ପାରିବ ତେଣୁ ବସ୍ତୁକୁ ଉତ୍ତପ୍ତ କଲେ କଣ ହୁଏ? ସେମାନଙ୍କର ଅବସ୍ଥାରେ ପରିବର୍ତ୍ତନ ହୁଏ। ଠିକ ଅଛି। ଏଠି ଦେଖ, ଯୋଉ କଠିନ ପଦାର୍ଥକୁ ଆଜି ଯଦି ଆମେ ତାପ ପ୍ରୟୋଗ କରିବା, ସେ କୋଉଥିରେ ପରିଣତ ହବ? ତରଳ। ତରଳ। ତରଳକୁ ଥଣ୍ଡା କଲେ ସାର୍, ତାର ସେ ପୁଣି ବରଫ ହେଇଯିବ। କଠିନ ହେଇଯିବ, ହଁ ନା ନାଇଁ? ତାପରେ ତରଳ ପଦାର୍ଥରେ ତାପ ପ୍ରୟୋଗ କଲେ ସେ କଣ ହବ? ତରଳରେ ତାପ ପ୍ରୟୋଗ କଲେ ସେ କଣ ହବ? ତରଳ ତାପ ଗ୍ୟାସିୟ ଗ୍ୟାସିୟ ଗ୍ୟାସିୟ। ଗ୍ୟାସିୟକୁ ଥଣ୍ଡା କଲେ ସିଏ ସାର୍, ତରଳ, ହଁ ନା ନାଇଁ? ତେଣୁ ଏଇଭଳିଆ କଣ ହୁଏ? ପଦାର୍ଥ ପୂର୍ବ ଅବସ୍ଥାକୁ ଫେରି ଆସି ପାରେ। ହେଲା। ତେଣୁ ଆସ, ଆମେ ଦେଖିବା ଆଉ ଟିକେ। ଦେଖ, ଆମେ ଏଇଟାକୁ ଦେଖିଲେ ବୁଝିପାରିବା। କେତେକ ପରିବର୍ତ୍ତନ ଅଛି ଧୀରେ ଧୀରେ ହବ, ହଁ ନା ନାଇଁ? ସେଗୁଡାକ ଆମେ କହିବା ସ୍ଲୋ ଚେଞ୍ଜ। କଣ କହିବା? ସ୍ଲୋ ଚେଞ୍ଜ। ଏଇ ଛୁଆଟି, ସେ ସାନରୁ ଧୀରେ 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 କଣ ହଉଛି? ବଡ ହଉଛି। ଏଗୁଡା କଣ ଗୋଟିଏ ଦିନକେ ହେଇଯାଉଛି? ନାଇଁ। ଯୋଉଟା ଗୋଟେ ପିରିୟଡ ଲାଗୁଥିବ, ପିରିୟଡ ଅଫ ଟାଇମ, ଆଉ ସେଟା ଧୀରେ ଧୀରେ ହଉଥିବ, ସେଗୁଡାକ ଆମେ କଣ କହିବା? ସ୍ଲୋ ଚେଞ୍ଜ। ଠିକ ଅଛି। ଆଉ କିଛି ଚେଞ୍ଜେସ୍ ଅଛି ବହୁତ ଜୋରରେ ହଉଥିବ, ଆଉ କିଛି ଚେଞ୍ଜେସ୍ ଅଛି କଣ ବହୁତ ଜୋରରେ ଚାଲିଥିବ, ସେଗୁଡାକ ଆମେ କଣ କହିବା? ଫାଷ୍ଟ ଚେଞ୍ଜ। ଠିକ ଅଛି। ତେଣୁ ଯେମିତି ଯେତେବେଳେ ଆମେ କଣ କରିବା, ବରା ଛାଣିବା, ସେ ବରା ଆଗ କଠିନ ହେଇଥିଲା, ସରି, ତରଳ ହେଇକି ଥିଲା କଣ do ଗୁଡାକ। ହେଲା, ଧୀରେ ଧୀରେ ସେ କୋଉଥିରେ ପରିଣତ ହେଇଗଲା? କଠିନରେ ପରିବର୍ତ୍ତନ ହେଇଗଲା। କେତେ ଜଲ୍ଦି ହେଇଗଲା? ବହୁତ ଜଲ୍ଦି। ତେଣୁ ସେଗୁଡାକ ଆମେ କୋଉ ପରିବର୍ତ୍ତନ କହିବା? ଫାଷ୍ଟ ଚେଞ୍ଜ। କଣ? ଫାଷ୍ଟ। ଫାଷ୍ଟ ଚେଞ୍ଜ। ଠିକ ହେଲା। ଆଉ ଗୋଟେ ହେଲା ପିରିୟଡିକ ଚେଞ୍ଜ। ଆଉ ଗୋଟେ କଣ? ପିରିୟଡ ଚେଞ୍ଜ। ପିରିୟଡିକ ଚେଞ୍ଜ ମାନେ ସେ ବଦଳିଥିବ, ପୁଣି ପୂର୍ବ ଅବସ୍ଥାକୁ ଫେରି ଆସୁଥିବ, ପୁଣି ବଦଳିଥିବ, ପୁଣି ପୂର୍ବ ଅବସ୍ଥାକୁ ଫେରି ଆସୁଥିବ। ମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ସେ ବାରମ୍ବାର କଣ ହଉଥିବ? ରିପିଟ୍ ହଉଥିବ। ବାରମ୍ବାର କଣ ହଉଥିବ? ରିପିଟ୍ ହେଉଥିବ। କହିଲ, କେତେଟା ପିରିୟଡିକ ଚେଞ୍ଜର ଏକ୍ଜାମ୍ପଲ? ଦିନ ରାତି, ଦିନ ରାତି ହବା, ରାତି ଦିନ ହବା, ପୁଣି ଦିନଟା ରାତି ହେଇଗଲା, ପୁଣି ରାତିଟା ଦିନ ହେଇଗଲା, ମାନେ ବାରମ୍ବାର ରିପିଟ୍ ହଉନି? ଘଣ୍ଟା। ହେଲା। ଠିକ ଅଛି। ଋତୁ ପରିବର୍ତ୍ତନ ହବା। ଏବେ ଗ୍ରୀଷ୍ମ ଋତୁ ଅଛି, ଗ୍ରୀଷ୍ମ ଋତୁ କୋଉଥିରେ ପରିଣତ ହେଇଯିବ? ବର୍ଷା ଋତୁ। ବର୍ଷା ଋତୁ ପୁଣି ଶୀତ ଋତୁ, ଶୀତ ଋତୁ ପୁଣି ପୁଣି ଗ୍ରୀଷ୍ମ ଋତୁ, ପୁଣି ଗ୍ରୀଷ୍ମ ବର୍ଷା, ପୁଣି ବର୍ଷା ଶୀତ, ଏଇଭଳିଆ କଣ ହବ? ଏଇଟା ଚାଲି ଚାଲି, ମାନେ ପୁଣି ବାରମ୍ବାର ରିପିଟ୍ ହଉଥିବ। ତେଣୁ ଏଗୁଡାକ ଆମେ କଣ କହିବା? ପିରିୟଡିକ ଚେଞ୍ଜ। ହେଲା। ହାର୍ଟ ବିଟ୍, ଆମର ଯୋଉ ହାର୍ଟ ବିଟ୍ ଧକ୍ ଧକ୍ ହୁଏ, ସେ ଧକ୍ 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 ହଉଥିବ, ବାରମ୍ବାର ହଉଥିବ, ରିପିଟ୍ ହଉଥିବ, ହଁ ନା ନାଇଁ? ଋତୁ ପରିବର୍ତ୍ତନ ହବା, ଘଣ୍ଟା କଣ୍ଟା, ସମୟ ସମୟ ରିପିଟ୍ ହଉନି? ଆଜି ବି 10ଟା ହେଲା, ପୁଣି ଆଉଥରେ କାଲି ବି 10ଟା ହବ। ଠିକ ଅଛି। ଆଉ ଗୋଟେ ହେଲା ନନ୍ ପିରିୟଡିକ ଚେଞ୍ଜେସ୍, ମାନେ ସେ ମାତ୍ର ଥରୁଟିଏ ହୁଏ। ଠିକ ହେଲା। ଯେମିତି ଭୂମିକମ୍ପ କେତେବେଳେ ହେଇଗଲା, ସେ କଣ ସବୁବେଳେ ହଉଛି? କେତେବେଳେ କଣ କେମିତି ହେଇଗଲା। ଠିକ ଅଛି। ହେଲା, ଭଲକାନୋ ଇରପ୍ସନ, ଠିକ ଅଛି, ବା ଆର୍ଥକ୍ୱେକ୍, ଫରେଷ୍ଟ ଫାୟାର, ଜଙ୍ଗଲରେ ନିଆଁ ଲାଗିଯିବା, ହେଲା, କୌଣସି ଆକ୍ସିଡେଣ୍ଟ ହେଇଯିବା, ଏଗୁଡ଼ା ହଉଛି କଣ? ଏଗୁଡ଼ାକ ହଉଛି ନନ୍ ପିରିୟଡିକ ଚେଞ୍ଜ। ଠିକ ହେଲା। ଆଉ ଗୋଟେ ହଉଛି ରିଭର୍ସିବଲ ଆଉ ଇରିଭର୍ସିବଲ ଚେଞ୍ଜ। ଏବେ ଆମେ ଦେଖିଲେ, ରିଭର୍ସିବଲ ମାନେ ପ୍ରତ୍ୟାବର୍ତ୍ତୀ, ଇରିଭର୍ସିବଲ ମାନେ ଅପ୍ରତ୍ୟାବର୍ତ୍ତୀ। ରିଭର୍ସିବଲ ମାନେ ପୂର୍ବ ଅବସ୍ଥାକୁ ଫେରି ଆସି ପାରିବ। ହେଲା। ତେଣୁ କହିଲା, ଆଇସ୍କ୍ରିମଟା ତରଳି ଯିବ, ପୂର୍ବ ଅବସ୍ଥା ଫେରି ଆସିବ ନା ଫେରି ଆସିବନି? ଫେରି ଆସିବ। ଠିକ ହେଲା। ଚକୋଲେଟ ତରଳି ଯିବା, ଫେରି ଆସିବ। ହେଲା। ଅଣ୍ଡାଟାକୁ ଆମେ ଆମଲେଟ କରିଦେବା, ଫେରି ଆସିବ ପୂର୍ବ ଅବସ୍ଥାକୁ? ତେଣୁ ଅଣ୍ଡାଟା ଆମଲେଟ ହବାଟା ଯୋଉ କଣ, ରିଭର୍ସିବଲ ନା ଇରିଭର୍ସିବଲ? ଇରିଭର୍ସିବଲ। ଇରିଭର୍ସିବଲ ମାନେ ତାକୁ ଆମେ ପୂର୍ବ ଅବସ୍ଥାକୁ ଫେରି ଆଣିପାରିବା ନାହିଁ। କାଠ ଜଳିବା ଇରିଭର୍ସିବଲ, ପୂର୍ବ ଅପ୍ରତ୍ୟାବର୍ତ୍ତୀ, ପୂର୍ବ ଅବସ୍ଥାକୁ ଫେରି ଆସିପାରିବ ନାହିଁ। ଲୁହା କଣ୍ଟା ଗୁଡାକରେ କଳଙ୍କି ଲାଗିଯିବା ଇରିଭର୍ସିବଲ, ପୂର୍ବ ଅବସ୍ଥାକୁ ଫେରି ଆସିପାରିବ ନାହିଁ। ଠିକ ହେଲା। କ୍ଷୀରରୁ ଦହି ହେବା ଇରିଭର୍ସିବଲ। ଠିକ୍ ଅଛି। ତେଣୁ ଯେଉଁଗୁଡ଼ାକ ପୂର୍ବ ଅବସ୍ଥାକୁ ଫେରି ଆସିପାରୁଥିବ, ହେଲା, କ'ଣ ଯେମିତି ଏଇଠି ଏକ୍ଜାମ୍ପଲ୍ କ'ଣ ହେଲା? ଆଇସ୍କ୍ରିମ୍ରୁ ତରଳ ହେଇଗଲା, ପୁଣି ତରଳଟାକୁ ଆମେ ଫ୍ରିଜରେ ଥୋଇଦେଲେ ସେ ପୁଣି ଆଇସ୍କ୍ରିମ୍ ହେଇଯିବ, ହଁ ନା ନାଇଁ? ତେଣୁ ଏଗୁଡ଼ାକ ହେଉଛି କ'ଣ? ପ୍ରତ୍ୟାବର୍ତ୍ତୀ ବା ରିଭର୍ସିବୁଲ୍ ଚେଞ୍ଜ। ଠିକ୍ ଅଛି। ତେଣୁ ରିଭର୍ସିବୁଲ୍ ଚେଞ୍ଜ ଏର ଏକ୍ଜାମ୍ପଲ୍ କ'ଣ? ଜଳ। ଆମେ ଜଳକୁ କ'ଣ କରିବା? ଗରମ କରିବା, ସେ କ'ଣ ହବ? ବାଷ୍ପରେ ପରିଣତ ହେଇଯିବ। ଠିକ୍ ଅଛି। ବାଷ୍ପକୁ ଥଣ୍ଡା କଲେ ସେ ପୁଣି ତରଳ ହେଇଗଲା। ତରଳକୁ ଆହୁରି ଅଧିକ ଥଣ୍ଡା କଲେ ସେ କ'ଣ ହେଇଯିବ? ବରଫରେ ପରିଣତ ହେଇଯିବ। ଠିକ୍ ହେଲା। ତେଣୁ ଏଗୁଡ଼ା ହେଉଛି କ'ଣ? ରିଭର୍ସିବୁଲ୍ ଚେଞ୍ଜ ହେଲା। ୟା ପରେ ଆମେ ଦେଖିବା ମେଲ୍ଟିଂ କ'ଣ। ମେଲ୍ଟିଂ ମାନେ ତରଳିବା। ମେଲ୍ଟିଂ ମାନେ କ'ଣ? ତରଳିବା।